ମନେ ସନ୍ତୋଷୀ ଦାସ ହଁ ସିଏ ଆଜି 14 ଦିନ ହେଲା ଯେଉଁ ବସିଛନ୍ତି ଏବେ ପର୍ଯ୍ୟନ୍ତ ଆମେ କିଛି ନ୍ୟାୟ ବି ମିଳିନି ଯିଏକି ଲ ଏଣ୍ଡରେ ଯାଇକିରି ବି ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ଥାଇକିରି ବି ଦିନେଶ ଯେଉଁଠି ବି ଥାଆନ୍ତୁ ସିଏ ଆସିକିରି ଦୀପିଙ୍ଗାର ଯାହା ବି ଯେଉଁ ଭୁଲ ବୁଝାମଣାର ଯାହା ବି ଅଲଗା ଯାଇଥିଲେ ସେଇଟା ମ୍ୟାଟର ସିଏ ଫ୍ରଣ୍ଟକୁ ଆସିକିରି ସଟ୍ଆଉଟ୍ କରନ୍ତୁ ଲ ଏଣ୍ଡରେ ଯଦି ନ ମାନିକିରି ଯେଉଁ ସଟ୍ଆଉଟ୍ ଯଦି ନ କରିବ ତାହେଲେ ଆମେ ପବ୍ଲିକ୍ ପ୍ଲେସ୍ ଆମେ ଲେଡ଼ିଜ୍ ବି ଆସିକିରି ଆମେ ତାକୁ ସପୋର୍ଟ ବି କରିବୁ ଆଉ ତାଙ୍କର ଯେଉଁ ଭଲ ପାଇବାଟା ତ କିଛି ମିଛ ନାହିଁ ତାଙ୍କର ଛୁଆଟା ତ କିଛି ମିଛ ନାହିଁ ଡିଏନ୍ଏ ଟେଷ୍ଟ ରିପୋର୍ଟ ଦେଖିକି ତ ସିଏ ଆଜିକି ଆସିକି ହକ୍ରେ ବସିଛନ୍ତି ନା 14 ଦିନ ହେଲାଣି ହକ୍ରେ ଯେଉଁ ବସିକିରି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ କ'ଣ ପାଇଁ ମିଳୁନି ତ ନ୍ୟାୟ ଜଲ୍ଦି ମିଳୁ ମୁଁ ଏତିକି ଅନୁରୋଧ କରୁଛି ଯାଇକି ପୋଲିସ ପ୍ରୋଟେକ୍ସନ୍କୁ ଲ ଏଣ୍ଡରେ ଅର୍ଡ଼ରକୁ ଆଉ ଦୀପିକା ଯେଉଁ କଷ୍ଟରେ ବି ବହୁତ କିଛି ବାଧାବିଘ୍ନ ବି ଆସିକି ବସିଛି ତାଙ୍କର ବାପମା ବି ତାଙ୍କର ଝିଅ ତାଙ୍କର ଫ୍ୟାମିଲି ବି ଅଛନ୍ତି ପୁଅ ପିଲାର ମାଆ ବାପା ତାଙ୍କର ଅଲ୍ ଫ୍ୟାମିଲି କିଛି ବସି ଡିସ୍କସନ୍ କରିବି ଝିଅକୁ ନ୍ୟାୟ ମିଳିବ ସେତିକି ମୁଁ କହିବାକୁ